ଏତେ ସକାଳୁ କ'ଣ ଆସି କେତେ ବର୍ଷ ହେଲା ତେର ତେର ହେଇଗଲାଣି ହଁ ତୋର ଆଉ କାହାର ଜନ୍ମଦିନ ଆଜି ହାପି ବର୍ଥଡେ ତତେ କହିଛି ନା କହିନି କହିଛି ବୋଉ କହିଛୁ ହାପି ବର୍ଥଡେ ଗଗନକୁ କହିଦେଉନୁ ଜନ୍ମଦିନର ଶୁଭେଚ୍ଛା ଆଉ ସାନ କହିସାରିଲେଣି କହିସାରିଲେଣି ସେ ମାମୁଁ ସେଇଆ ଡ୍ରେସ୍ ଆଣିଛି ଆଣିଲୁ ମାମୁଁ ଡ୍ରେସ୍ ତ ପିନ୍ଧିଲା ମାମୁଁ ସାହି କଣ ମାଇଁ ସାହି ନା କଣ କଣ କରିବି ପ୍ରୋଟେକ୍ଟ ନା ପୋର୍ଟ୍ରେଟ୍ ଆକୁ ପ୍ରୋଟେକ୍ଟ କର କଣ ସେଟା କଣ ପୋର୍ଟ୍ରେଟ୍ ନା ପୋର୍ଟ୍ରେଟ୍ ଶୁଣୁ କଣ ଆଜି ଗଗନ ତାଙ୍କ ଜନ୍ମଦିନରେ ଆଜି କରିଛନ୍ତି ପେକଟା ଭେକଟା ମାଛ ଗଗୁ ବାପାକୁ ଆଜି ବର୍ଥଡେ ୱିଶ୍ କରନ କରିଦିଅ ତୋର କରିଦିଅ ଗୋଟେ କଣ ସୋନୁ କରିଛି ତତେ ସୋନୁ ବର୍ଥଡେ ୱିଶ୍ କରିଛି ହାପି ବର୍ଥଡେ ଗଗୁ ବାପା କହିଦେ ଫୁଲେଇ ଗୋଟା ତୁ ନୁହଁ ଫୁଲେଇ ରାଧି ଗଗନ ବାଧ୍ୟ କରି କହୁଛି ତାଙ୍କ ବେଗଟା ଆଜି ଦେଇଛନ୍ତି ତ ଦେଖାଉ ଟିକେ ନିକ ଟେଷ୍ଟ କୋଳ ଅଛି ଭଲ ଅଛି ଭଲ ହେଇଛି ଖୁସି ବର୍ଥଡେ ସେଲିବ୍ରେସନ ହବ ଆମର ଗଗନଙ୍କର ଇଏ ଟଙ୍କାଟା କିଏ ଏ ତମ ଘର କୋଉଠି କଣ ପାଇଁ ତ ନା କଣ ଗଗନଙ୍କୁ ଗିଫ୍ଟ ଦିଆଲା ଆମ ତରଫରୁ ପ୍ଲାଷ୍ଟିକ ବ୍ୟାଟ ସେ ମାଗିଥିଲେ ଭିକି ମାଗିଥିଲେ ଭିକି ବଲ୍ ବସ୍ ପ୍ଲାଷ୍ଟିକ ବ୍ୟାଟ ମିଳିଲା ତାଙ୍କୁ ଗଗନ କଣ ଭଲ ହେଇଛି ବ୍ୟାଟ ଭଲ ହେଇଛି ଗଗନ ବ୍ୟାଟ ଭଲ ଚାଲ